କଟକକୁ ଜୈବ ବର୍ଜ୍ୟବସ୍ତୁ ବିପଦ କଟକର ବିଭିନ୍ନ ଡାକ୍ତରଖାନାରୁ ବାହାରୁଥିବା ଜୈବ ବର୍ଜ୍ୟବସ୍ତୁ ଏବେ ଚିନ୍ତାର କାରଣ ପାଲଟିଛି ନିୟମ ମୁତାବକ ଜୈବିକ ବର୍ଜ୍ୟବସ୍ତୁକୁ ସାଧାରଣ ଆବର୍ଜନା ଗଦାରେ ପକାଇବା ଅନୁଚିତ ଏଥିପାଇଁ ସ୍ୱତନ୍ତ୍ର ଡଷ୍ଟବିନ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି କିନ୍ତୁ ମାନୁନାହାନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ସିରିଞ୍ଜ ଛୁଞ୍ଚି ବ୍ୟବହୃତ ଇଞ୍ଜେକ୍ସନ ରକ୍ତଭିଜା ଗଜ କପଡ଼ାକୁ ଡାକ୍ତରଖାନା ପରିସରରେ ଏଣେତେଣେ ଫିଙ୍ଗି ଦିଆଯାଉଛି ଫଳରେ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଇଛି କଟକ ସହରରେ ଥିବା ସରକାରୀ ମେଡିକାଲଗୁଡ଼ିକରେ ବର୍ଜ୍ୟବସ୍ତୁ ପରିଚାଳନା ଦାୟିତ୍ୱ ଏମ୍ଡିଏଡ୍ ନାମକ ସଂସ୍ଥାକୁ ଦିଆଯାଇଥିବା ବେଳେ ସାନି କ୍ଲିନ୍ ସଂସ୍ଥାକୁ ବେସରକାରୀ ହସ୍ପିଟାଲର ଦାୟିତ୍ୱ ଦିଆଯାଇଛି ମାତ୍ର ଉଭୟ ଠିକା ସଂସ୍ଥା ସଠିକ୍ ଭାବରେ କାମ କରୁନଥିବା ଅଭିଯୋଗ ଆସିଛି ଏନେଇ ଆଇନଜୀବୀ ପ୍ରବୀର ଦାସ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଅଭିଯୋଗ ପାଇବା ପରେ ସରକାର ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଜୟ ମହାନ୍ତିଙ୍କ ପାଖକୁ ଜୟ ଅଭିଯୋଗ ପାଇବା ପରେ ସରକାର ସମ୍ପୃକ୍ତ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନାହାନ୍ତି ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ କ'ଣ ଦେଖୁଛନ୍ତି ସ୍ଥିତିକୁ ସ୍ମୃତିଲଗ୍ନା ଦେଖନ୍ତୁ ଏଇ ଯେଉଁ କଥା ରହିଛି ପ୍ରଥମେ ଯେଉଁ ଆଇନଜୀବୀ ରହିଛନ୍ତି ପ୍ରଭାତ ରଞ୍ଜନ ଦାସ ସିଏ ଗୋଟେ ସରକାରଙ୍କ ଦୃଷ୍ଟିକୁ ସାମ୍ନାକୁ ଆଣିଥିଲେ ଯେ ଏଇ ଯେଉଁ ବାୟୋମେଡିକାଲ ୱେଷ୍ଟକୁ ନେଇ ଯେଉଁ ଆଗାମୀ ଦିନରେ ମହାମାରୀର ଆଶଙ୍କା ରହିଛି ଗୋଟେ ବଡ଼ ସମସ୍ୟା ଭାବରେ ସାମ୍ନାକୁ ଆସୁଛି ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ଏବଂ ସେହି ଆଧାରରେ ହେଲ୍ଥ ସେକ୍ରେଟେରୀ ଗୋଟେ ନୋଟିସ୍ ଇସ୍ୟୁ କରିଛନ୍ତି ଡିଏମ୍ଇଟିଙ୍କୁ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ଡିରେକ୍ଟରଙ୍କୁ କରାଯାଇଛି ଏବଂ ଆମେ ଯଦି କହିବା ଏଇ ଅକ୍ଟୋବର 4 ତାରିଖରେ ଏହି ଦୁଇ ଅଧିକାରୀଙ୍କୁ ନୋଟିସ୍ ଇସ୍ୟୁ କରାଯାଇଛି ଏବଂ ସେଥିରେ ଦର୍ଶାଯାଇଛି ଯେ ଏଇ ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କ ଅଭିଯୋଗ ଆଧାରରେ ବାସ୍ତବିକ ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କିଭଳି ଚାଲିଛି କେଉଁ ଢଙ୍ଗରେ ଚାଲିଛି ତା ସମ୍ପର୍କିତ ଗୋଟେ ରିପୋର୍ଟ 15 ଦିନ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତ ସେହି ଅନୁସାରେ କନ୍ସର୍ଣ୍ଣ ଇନଷ୍ଟିଚ୍ୟୁସନ୍କୁ ବି ବିଭାଗଗୁଡ଼ିକ ନିଜ ନିଜର ନିର୍ଦ୍ଦେଶନାମା ଜାରି କରିଛନ୍ତି ମୋଟାମୋଟି ଭାବରେ କହିବାକୁ ଗଲେ କଟକରେ ମୁଖ୍ୟତଃ ରହିଛି ସବୁଠାରୁ ବଡ଼ ରାଜ୍ୟର ବଡ଼ ରେଫରାଲ ହସ୍ପିଟାଲ ଏସ୍ସିବି ମେଡିକାଲ କଲେଜ ରହିଛି ଏବଂ ତା ସହିତ ଶିଶୁ ଭବନ ରହିଛି ସିଟି ହସ୍ପିଟାଲ ରହିଛି ସରକାରୀ ହେଲ୍ଥ ସେଣ୍ଟର୍ସ ରହିଛନ୍ତି ଆମେ ଯଦି କହିବା ପାଥୋଲୋଜି ଡାଇଗ୍ନୋଷ୍ଟିକ୍ ସେଣ୍ଟର ନର୍ସିଂ ହୋମ୍ସ ପ୍ରାଇଭେଟ ହସ୍ପିଟାଲ୍ସ ଆକୁ ମିଶାଇ ପାଖାପାଖି ଏ ସମସ୍ତ ସରକାରୀ ବେସରକାରୀ ଉଭୟକୁ ମିଶାଇ 400 ପାଖାପାଖି ଏହାର ସଂଖ୍ୟା ରହିଛି ଆମେ ଅନୁମାନ କରିପାରିବା ତ ମୂଳ ଜିନିଷ ହେଉଛି ଦୁଇଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି ଗୋଟିଏ ହେଉଛି ମେଡିଏଡ୍ ଯେଉଁ ସଂସ୍ଥା ରହିଛି ସିଏ ସରକାରୀ ଅନୁଷ୍ଠାନଗୁଡ଼ିକର ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କରିବ ଏବଂ ବାକି ସାନି କ୍ଲିନ୍ ସଂସ୍ଥାକୁ ବେସରକାରୀ ବା ପ୍ରାଇଭେଟ ଇନଷ୍ଟିଚ୍ୟୁସନର ଦାୟିତ୍ୱ ଦିଆଯାଇଛି ନିହାତି ଭାବରେ ଡେଙ୍ଗୁ ଜଣ୍ଡିସ ସ୍ୱାଇନ୍ ଫ୍ଲୁ ସବୁ ରୋଗ କଥା ଯଦି ଆମେ ଦେଖିବା ଯେଭଳି ଭାବରେ କଟକରେ ବିଶେଷ କରି ପରିମଳ ବ୍ୟବସ୍ଥା ଖରାପ ରହିବାରୁ ଏତେ ସବୁ ସଂକ୍ରମଣ ରୋଗ ହେଉଛି ତାକୁ ଛାଡ଼ିକି ନିୟମ ମୁତାବକ ଜୈବିକ ବର୍ଜ୍ୟବସ୍ତୁକୁ ଆବର୍ଜନା ସାଧାରଣ ଆବର୍ଜନା ଗଦାରେ ପକାଇବା କଥା ନୁହେଁ କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ କାର୍ଯ୍ୟାନୁଷ୍ଠାନ ଠପ୍ ରହିଛି ଏବଂ ପ୍ରଶାସନ ନୀରବ ରହିଛି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି